ନମସ୍କାର ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ବନେଇବା ପାଇଁ ଯାଉଛି ମାଣ୍ଡିଆ ଚାଓମିନ। ମାଣ୍ଡିଆ ଚାଓମିନ ମାନେ କିଣା ପ୍ୟାକେଟ, ସେଇଟା ମୁଁ ନେଇକି ଆସିଛୁ। ତା ଦେହରେ ଆଜି ମୁଁ ଚାଓମିନ ବନେଇବି। ତ ଚାଲନ୍ତୁ, କେମିତି ବନା ହେଉଛି ଆଉ ବନେଇ ସାରିଲା ପରେ କିପରି ଲାଗୁଛି ଜାଣିବା। ତ ଚାଲନ୍ତୁ ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖିବେ, ଜମାର ସ୍କିପ୍ କରିବେନି। ଦେଖନ୍ତୁ ଏଭଳି ଭାବରେ ପ୍ୟାକେଟ୍ ମିଳୁଛି, ଆପଣ ଚାହିଁଲେ ମଧ୍ୟ ଆଣିକିନା କରିପାରିବେ। ଏଇଟା ମିଳୁଛି ଆମର କଟକରେ ମିଶନ ଶକ୍ତିରେ। ତ ମୁଁ ଯାଇଥିଲି ତ ସେଇଠୁ ନେଇକି ଆସିଛି। ତ ଆଜି ସେଇଠୁ ଏଇଟା ବନେଇବାକୁ ଯାଉଛି ମାଣ୍ଡିଆ ଚାଓମିନ। ତ ଚାଲନ୍ତୁ ତା ପାଇଁ କ'ଣ କ'ଣ ଦରକାର ଦେଖିନେବା। ଗାଜର, ପିଆଜ, ମକା, ଗ୍ରୀନ ମଟର, ବିଲାତି, ରସୁଣ ଆଉ ଇଏ ହେଲା ଅଦା। ତ ଚାଲନ୍ତୁ ଆରମ୍ଭ କରିବା। ମୁଁ ଆଜି ମାଟି କଢ଼େଇରେ କରିବି। ତ ଏଇଟାକୁ ପ୍ରଥମେ ମିଡ଼ିୟମ୍ ଆଞ୍ଚରେ କଢ଼େଇକୁ ଭଲ ଭାବରେ ଗରମ କରିନେବା। ତାପରେ ତା ଦେହରେ କିଛି ତେଲ ପକାଇଦେବା। ଧ୍ୟାନ ରଖିବାକୁ ପଡ଼ିବ ଯେ ମାଟି ପାତ୍ରରେ ଯେବେ ବି ଆମେ ରୋଷେଇ କରିବା ତାକୁ ମିଡ଼ିୟମ୍ ଆଞ୍ଚ ଦେଇକି ରୋଷେଇ କରିବାକୁ ପଡ଼ିବ, ନହେଲେ ମାଟି ପାତ୍ରଟା ଫାଟିଯିବାର ସମ୍ଭାବନା ଥାଏ ବୋଲି ଆମେ ଯେଉଁଠି କିଣିଛୁ ସେମାନେ କହିଛନ୍ତି। ତେଣୁକରି ମୁଁ ମିଡ଼ିୟମ୍ ଆଞ୍ଚରେ ହିଁ ବନେଇବି। ତେଲ ଆମର ଗରମ ହୋଇଗଲାଣି, ଏବେ ଆମେ ପିଆଜ ପକାଇଦେବା। ଘୋଡ଼େଇଦେବା ଯେହେତୁ ଶୀଘ୍ର ହେଇଯିବ। ଏବେ ପକାଇଦେବା ରସୁଣ, କଟା ହେଇଥିବା ରସୁଣ ଆଉ କଟା ହେଇଥିବା ଅଦା। ପିଆଜ ଭଜା ହେଇଯାଇଛି, ଆଦେହରେ ଟିକେ ଆମେ ଏବେ ଗାଜର ପକାଇଦେବା। ଗାଜର ଟିକେ ହେବା ପାଇଁ ସମୟ ଲାଗିବ, ଆକୁ ଆମେ ପୁଣି ଘୋଡ଼େଇଦେବା। ଏବେ ଆମେ ଆଧାରେ ଲୁଣ ପକାଇଦେବା। ମୋତେ ବିଲାତି ପକାଇଲେ ଭଲ ଲାଗେ, ମାନେ ଚାଓମିନରେ ସସ୍ ଅପେକ୍ଷା ମୁଁ ସେଇଥିପାଇଁ ପକାଇ ଦେଉଛି। ମକା, ସୁଇଟ୍ କର୍ନ ଆଉ ଆମେ ଗ୍ରୀନ ମଟରକୁ ପକାଇଦେବା। ଫୁଟିଗଲାଣି, ଏବେ ଆମେ ଆଧାରେ ଯେପରି ଭାବରେ ମ୍ୟାଗିକୁ ପକାଉଛେ, ଏଇ ଯେଉଁ ଚାଓମିନ ଅଛି ଆମେ ଆମକୁ ଆଉ ପୂର୍ବରୁ ସିଝେଇବାକୁ ପଡ଼ିବନି, ଇଏ ଏବେ ଆଧାରେ ପଡ଼ିଯିବ। ମୁଁ ମଧ୍ୟ ପ୍ରଥମ ଥର କରୁଛି, ଦେଖାଯାଉ ଭଲ ଲାଗିଲେ ମୁଁ ଭିଡ଼ିଓଟିକୁ ଏଡ଼ିଟ୍ କରିବି ଆଉ ଛାଡ଼ିବି, ଯଦି ଭଲ ଲାଗିଲାନି ତାହେଲେ ମୁଁ ଛାଡ଼ିବି ନାହିଁ। ଚାଓମିନ କେବେ ହେଲ୍ଦି ହେଇପାରେ ଏଇଟା ଆମେ କେବେ ଭାବିନଥିଲୁ।
ଏବେ ଆମେ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଇଏ ଆମର ହେଇଛି, ଆଧାରେ ଆମେ ଏବେ ସବୁ ପକେଇବା। ଦେଖନ୍ତୁ ପାଣି ସବୁ ଶୁଖିଗଲାଣି, ଏବେ ଆମେ ଆଧାରେ ଟମାଟୋ ସସ୍ ରେଡ୍ ଚିଲି ସସ୍, ଏଇଟା ହେଉଛି ଚିଲି ସସ୍, ଏଇଟା ଆମର ସୋୟା ସସ୍, ତାକୁ ଆମେ ଏବେ ଭଲ ଭାବରେ ଗୋଳେଇ ଦେବା। ତାପରେ ପକେଇବା ଆମେ ଚାଉମିନ୍ ମସଲା। ଏବେ ଆମେ ଆଗରେ ଧନିଆ ପତ୍ର ପକେଇଦେବା। ଦେଖନ୍ତୁ ମାଣ୍ଡିଆ ଚାଉମିନ ହେଇଗଲାଣି, ଏବେ ଖାଲି ଚଖିବାର ସମୟ। ଆଉ ନେଇକିନା ଯିବା ଚଖେଇକି ପଚାରି ବୁଝିନେବା ମାଣ୍ଡିଆ ଚାଉମିନ ତାଙ୍କୁ କେମିତି ଲାଗିଲା। ମାଣ୍ଡିଆ ଚାଉମିନ ନେଇକିନା ଯିବା ପଚାରି ବୁଝିନେବା କେମିତି ହେଇଛି। ମାଣ୍ଡିଆ ଚାଉମିନ ଖାଇକିନା କୁହ କେମିତି ହେଇଛି। ଦେଖିଲେ ତ ସୁନ୍ଦର ଦେଖାଯାଉଛି, ଅବଶ୍ୟ ଚାଉମିନଟା ଖାଇବାକୁ ତମେ ପସନ୍ଦ କରନି ନା? ହଁ, ବେସିକାଲି ମଇଦା ଯେହେତୁ ଖାଏ ତେଣୁ ଚାଉମିନ ଖାଇବାକୁ ମୋତେ ଭଲ ଲାଗେ। ଆଣ୍ଡ ଏବେକା ସମୟ ଯେ ପାର୍ବଣର ସମୟ ଏବଂ ଯେହେତୁ ନବରାତ୍ର ଚାଲିଛି, ମ୍ୟାକ୍ସିମମ୍ ଲୋକମାନେ ସମସ୍ତେ ସାଧା ଖାଇବାକୁ ପ୍ରିଫର କରୁଛନ୍ତି ଏବଂ ଭେଜ୍ରେ ବିଭିନ୍ନ ପ୍ରକାର ଖାଦ୍ୟ ଅଛି ଏବଂ ତାକୁ ଏକ୍ସପ୍ଲୋର କରିବା କଥା। ଏବଂ ଯେଉଁମାନେ ଭେଜିଟେରିଆନ୍ ସେମାନେ ମଧ୍ୟ ବହୁତ ଗୁଡ଼ିଏ ଜିନିଷ ଏକ୍ସପ୍ଲୋର ମଧ୍ୟ କରିଥାନ୍ତି, କେମିତି କେମିତି କ'ଣ କ'ଣ ଖାଦ୍ୟ ସବୁ ହେଇପାରିବ। ଏବଂ ଆମେ ଯେଉଁଠି ଗଲାବେଳକୁ ସେଠି ପନିର, ମସରୁମ ୟା ଛଡ଼ା ଲୋକଙ୍କ ମୁଣ୍ଡରେ ଆଉ କିଛି ବସେ ନାହିଁ। ଇଏ ଗୋଟେ ଏମିତି କ'ଣ ମାନେ ଭଲ ଚାଉମିନ ମୁଁ କହିବି ଯାହାକି ମାଣ୍ଡିଆରେ ତିଆରି ହେଇଛି। ଆମେ ଯାଇଥିଲୁ ମିଶନ ଶକ୍ତି ଯେଉଁଟାକି ବାରବାଟୀ ଷ୍ଟାଡିୟମ ଭିତରେ ଅଛି, ସେଠୁ ଆଣିଛୁ। ଏବଂ ଏ ଯେଉଁ କେମିତି ଟେଷ୍ଟ ଲାଗୁଛି ମୁଁ ଟେଷ୍ଟ କରି ଦେଖିବି। ବାସ୍ନା ତ ବହୁତ ଭଲ ଲାଗୁଛି ଏବଂ ଦେଖିବା କେମିତି ଲାଗୁଛି, ଟ୍ରାଏ କରିବା। ମୋର ଗୋଟିଏ ପ୍ରଶ୍ନ, ମାଣ୍ଡିଆ ଚାଉମିନଟା ଭଲ ଲାଗିଲା ନା ମଇଦା ଚାଉମିନଟା ଭଲ ଲାଗିଲା? ପାଖାପାଖି ମଇଦା ଚାଉମିନ ଭଳିଆ ଲାଗୁଛି, ତାର ଯେଉଁ ଟେକ୍ସଚର, ତାର ଯେଉଁ ମୋଟା ଟିକେ ଯେଉଁ ପାଟି ଭିତରେ ରହେ, ଟିକେ ମୋଟାଳେ ମୋଟାଳେ ଲାଗେ। ସିମେଇ ଚାଉମିନ ଭିତରେ ତଫାତ ହେଉଛି ସେୟା, ଟିକେ ମୋଟାଳେ ମୋଟାଳେ ଭଳି ଲାଗେ। ଇଏ ଏକ୍ଜାକ୍ଟଲି ପୁରା ଲାଗୁଛି ମଇଦା ଚାଉମିନ ଭଳିଆ, ଯେହେତୁ ମାଟି ହାଣ୍ଡିରେ କରିଛ ବୋଲି ମୁଁ ଜାଣିଲି। ମାଟି ହାଣ୍ଡିର ଗୋଟେ ଅଲଗା ପ୍ରକାର ଟେଷ୍ଟ ମଧ୍ୟ ଆ ସହିତ ମିଶିକି ଅଛି। ଗୋଟେ ମାଟି ମାଟିର ବ୍ୟବହାର ଆ ସହିତ ମଧ୍ୟ ମିଶିକି ଅଛି, ତେଣୁ ଯେହେତୁ ବିଭିନ୍ନ ପ୍ରକାର ଭେଜିଟେବଲ୍ସ ଆ ସହିତ ତୁମେ ଆଡ଼୍ କରିଛ, ଭଲ ଲାଗୁଛି। ଯେତିକି ଖଟା ଦରକାର ସେତିକି ଖଟା ଅଛି, ଯେତିକି ରାଗ ଦରକାର ରାଗ ଅଛି, ବହୁତ ବଢ଼ିଆ ଲାଗୁଛି। ମୁଁ ତ ନିଶ୍ଚିତ ଭାବେ କହିବି ଯେ ମାଣ୍ଡିଆ ଚାଉମିନ ଆପଣମାନେ ଜାଣି ବି ପାରିବେନି ଯେ ଇଏ ମାନେ ଅଲଗା ଚାଉମିନ ଠାରୁ ଭିନ୍ନ ବୋଲି। ଇଏ
यार गोटे अलग टेस्ट अच्छी किंतु आपन को खराब लगे आपन को भल लगे जनरली जो मैंने चाउमिन को बहुत भल पाती आपको बहुत बढ़िया ओल्ड इज गोल्ड माने पुरुणा रे जहा जहा सब होउथला सेई गुडा को आम देह पई बहुत भल आ एटा को आमे आपणे एवार किछि भूल नाही तेनु करी हमर मन समस्त को अनुरोध करबी जे मांडा चमन खाते एवं मिशन शक्ति रो विभिन्न जगह रे स्टॉल अछि सेठो जाई के आनंतु एवं आपण चैनल करी सेठे बहुत प्रकार आसुची मांडियार बिस्कुट है आम बिस्कुट आनीलु ट्राए करूँ से भल लगे मो झी को भल लगला तो लिपाक्सी को भल लगला बिस्कुट तेणुक आमको सबूक से भल लगला पोड़पिठा होता भल लगला तेणुक सत कथा पुराणा जिनस आईवा जिनस गुड़ाक जो गुड़ाक आम खाऊ नीतिदिनिया से गुड़ाक युड़ाक जब व्यवहार हो पारे बहुत भल कथा आपण मैने खातु खुआंतु बनांतु आउ आम चैनल को बहुत मात्रा रे भल पाइबा दियंतु शेयर करंतु लाइक करंतु कमेंट करंतु एमती आपण मानको भल पाइबा आम सांगरे रहितौ आगु आउरी आउरी बढ़ी जाऊ रहिली नमस्कार जय जगन्नाथ जय जगन्नाथ।